ଭାରତୀୟ ଟିମ୍ର ଷ୍ଟାର୍ କ୍ରିକେଟର ରିଷଭ ପନ୍ତଙ୍କୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଏବେ ତାଙ୍କୁ ଅଧିକ ଚିକିତ୍ସା ଲାଗି ଡେରାଡୁନ୍ ମ୍ୟାକ୍ସ ହସ୍ପିଟାଲରୁ ମୁମ୍ବାଇ ଲୀଲାବତୀ ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଇଛି। ଲୀଲାବତୀ ହସ୍ପିଟାଲରେ ଲିଗାମେଣ୍ଟ ଇଞ୍ଜୁରୀର ଚିକିତ୍ସା କରାଯିବ। ବିସିସିଆଇ ଡାକ୍ତର ସ୍ୱତନ୍ତ୍ର ଭାବେ ଚିକିତ୍ସାର ଅନୁଧ୍ୟାନ କରିବେ। ପନ୍ତଙ୍କୁ ସମ୍ପୂର୍ଣ୍ଣ ଫିଟ୍ ହେବାକୁ ପ୍ରାୟ 6 ମାସ ଲାଗିବ ବୋଲି ବିସିସିଆଇ ପକ୍ଷରୁ ସ୍ପଷ୍ଟ କରାଯାଇଛି। ବିସିସିଆଇର ସୂଚନା ମୁତାବକ ପନ୍ତଙ୍କୁ ଉତ୍ତମ ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦେବାକୁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ବିସିସିଆଇ ଅର୍ଥୋପେଡିକ୍ ବିଭାଗର ସ୍ୱତନ୍ତ୍ର ଡାକ୍ତର ଦିନେଶ ପର୍ଦିୱାଲା ତାଙ୍କର ଚିକିତ୍ସା କରିବେ। ଯଦି ପୁନର୍ବାର ସର୍ଜରୀର ଆବଶ୍ୟକତା ପଡ଼େ ତେବେ ତାଙ୍କୁ ଇଂଲଣ୍ଡ କିମ୍ବା ଆମେରିକା ସ୍ଥାନାନ୍ତର କରାଯିବ ବୋଲି ବିସିସିଆଇ ସ୍ପଷ୍ଟ କରିଛି। ସୂଚନା ଥାଉ କି 2022 ମସିହା ଡିସେମ୍ବର 30 ତାରିଖ ଦିନ ସକାଳେ ରିଷଭ ଉତ୍ତରାଖଣ୍ଡ ସ୍ଥିତ ତାଙ୍କ ଘରକୁ ଫେରୁଥିବା ବେଳେ ତାଙ୍କ କାର୍ ରୋର୍କିଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ହୋଇଥିଲା ଯେ ତାଙ୍କ କାର୍ ସମ୍ପୂର୍ଣ୍ଣ ଜଳିଯାଇଥିଲା। ଏଥିରେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଡେରାଡୁନ୍ ସ୍ଥିତ ମ୍ୟାକ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଦୁର୍ଘଟଣାରେ ପନ୍ତଙ୍କର ମୁହଁ, ଗୋଡ଼ ଏବଂ ଅଣ୍ଟାରେ ଗଭୀର ଆଘାତ ଲାଗିଥିଲା। ଆଣ୍ଠୁର 2ଟି ସ୍ଥାନରେ ଲିଗାମେଣ୍ଟ ଜନିତ ସମସ୍ୟା ରହିଥିବା ପ୍ରାଥମିକ ଚିକିତ୍ସାରୁ ଜଣାପଡ଼ିଥିଲା। ପନ୍ତଙ୍କ ଦୁର୍ଘଟଣା ପରେ ପୁରା ଦେଶରେ ଏନେଇ ଚର୍ଚ୍ଚା ଲାଗି ରହିଛି। କ୍ରିକେଟରଙ୍କୁ ସୁସ୍ଥ କରିବାକୁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି। ସମ୍ପୂର୍ଣ୍ଣ ଫିଟ୍ ହେବା ପାଇଁ ପନ୍ତଙ୍କୁ ଅତିକମ୍ରେ 6 ମାସ ସମୟ ଲାଗିବ ବୋଲି ଋଷିକେଶସ୍ଥିତ ଏମ୍ସ ମେଡିକାଲ ଡକ୍ଟର କୁମାର ମିଡିଆ ଆଗରେ ପ୍ରକାଶ କରିଛନ୍ତି। ଫଳରେ ଆସନ୍ତା ଫେବୃଆରୀ 3 ମାର୍ଚ୍ଚରେ ହେବାକୁ ଥିବା ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜ୍ ସମେତ IPLରେ ସେ ଖେଳିବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ତେବେ ସେ ଶୀଘ୍ର ସୁସ୍ଥ ହେବାକୁ ସାରା ଦେଶବାସୀ ତାଙ୍କ ପାଇଁ କାମନା କରୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।